ନାମ ଋଷି ଚିନ୍ତନ ସାନ୍ନିଧ୍ୟରେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ଯୁଗ ଋଷି ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବଡ଼ଲୋକୀ ଓ ମହାନତା ପ୍ରାୟ ଅସମ୍ବନ୍ଧ ଓ ପ୍ରତିକୂଳ ଅଟେ। ଗୋଟିଏକୁ ଛାଡ଼ିଲେ ହିଁ ଅନ୍ୟଟି ପାଇହେବ। ସଦ୍ଗୁରୁଙ୍କ ମାର୍ଗଦର୍ଶନ ତାଙ୍କ ବିବେକ ଦେଲା, ବିଶ୍ୱାସ ଦେଲା ଓ ସାହସ ଦେଲା। ଏହି ତିନୋଟି ଅବଲମ୍ବନକୁ ପାଇ ସେ ମହାନତାର ରାସ୍ତାରେ ଚାଲିବାରେ ଲାଗିଲେ। କିଏ କ'ଣ କହୁଛି ଏହା ସେ ଶୁଣିଲେ ହିଁ ନାହିଁ। ଜୀବନ ପର୍ଯ୍ୟନ୍ତ ଅଙ୍ଗୁଳି ଧରି ଛୋଟ ପିଲାମାନଙ୍କୁ ମହାନତାର ପଥରେ ହିଁ ଚଲାଇଲେ। ତାଙ୍କର ମାର୍ଗଦର୍ଶକଙ୍କ କୃପାକୁ ପ୍ରଶଂସା କରାଯିବ ବା ଶିଷ୍ୟର ସମର୍ପଣ ଭରା ନିଷ୍ଠାକୁ। ଦାଦାଗୁରୁ ଶିଷ୍ୟ ଉପରେ ନିଜର ତପ ଓ ଆତ୍ମବଳ ଅଜାଡ଼ି ଦେଲେ ଏବଂ ଶିଷ୍ୟ ନିଜର ନିଜତ୍ୱ ଓ ଅସ୍ତିତ୍ୱ ତାଙ୍କୁ ସମର୍ପଣ କରିଦେଲେ। ଶରୀର ତ ତୁଚ୍ଛ, ନିଜର କୌଣସି ଇଚ୍ଛା ମନରେ ରଖିଲେ ନାହିଁ। ଯାହା ମାର୍ଗଦର୍ଶକଙ୍କ ଇଚ୍ଛା ତାହା ନିଜର ଇଚ୍ଛା। ତର୍କ କୁତର୍କର କୌଣସି ସ୍ଥାନ ନଥିଲା। ଦୁନିଆ ଲୋକେ ଆରମ୍ଭରୁ ହିଁ ହସୁଥିଲେ ଓ ସେହି କ୍ରମରେ ସେମାନଙ୍କ କଷଟିରେ ଆମେ ବି ହସିଲୁ ଏବଂ ଉପହାସର ପାତ୍ର ହେଲୁ। ଯେଉଁଠି ତୃଷ୍ଣା, କାମନା ଓ ଅହଂକାରର ପୂର୍ତ୍ତିକୁ ହିଁ ଲାଭ, ସୌଭାଗ୍ୟ ଓ ବରଦାନ ମନେ କରାଯାଏ, ସେଠାରେ ଗୁରୁଦେବଙ୍କ ପରି ସଚ୍ଚା ଆଧ୍ୟାତ୍ମବାଦୀଙ୍କୁ ଉପହାସର ପାତ୍ର ହେବାକୁ ହିଁ ପଡ଼ିବ। ଏଠାରେ ପ୍ରତ୍ୟେକ ଜିନିଷକୁ ମୂଲ୍ୟ ଦେଇ କିଣାଯାଏ। ଭୌତିକ ସମ୍ପଦର ମୂଲ୍ୟରେ ହିଁ ଆତ୍ମିକ ବିଭୂତି କିଣାଯାଏ। ହିମାଳୟ ପିତା ଗୁରୁଦେବଙ୍କ ବ୍ୟକ୍ତିତ୍ୱ ବିନିର୍ମାଣ କଲେ। ଗୁଣ, କର୍ମ ଓ ସ୍ୱଭାବର ଉତ୍କୃଷ୍ଟତା ତାଙ୍କରି ଦାନ। ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସନ୍ତୁଳନ ତାଙ୍କୁ ପିତା ହିଁ ଦେଇଥିଲେ। ଦୃଷ୍ଟିକୋଣରେ ଉତ୍କୃଷ୍ଟତା, ଲକ୍ଷ୍ୟର ଉଚ୍ଚତା, ସର୍ବତୋମୁଖୀ ପ୍ରତିଭା, ଅବିଚଳ ସାହସ ଓ ଅତୁଟ ଧୈର୍ଯ୍ୟ ଭଳି ଦିବ୍ୟ ସମ୍ପଦ ଗୁଡ଼ିକୁ ନେଇ ହିଁ ସେ ଉଚ୍ଚକୁ ଉଠିଲେ ଓ ମହାମାନବ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲେ। ଯଦି ଉପରୁ ଏହି ଅନୁଗ୍ରହ ମିଳିନଥାନ୍ତା, ତେବେ ନିଜ ବଳରେ ଏତେ ଉପାର୍ଜନ କରିବା ତ ଦୂରର କଥା, ଏତେ ସଫଳତା ମିଳିବା ଅସମ୍ଭବ ନହେଲେ ବି କଠିନ ଅବଶ୍ୟ ହୋଇଥାନ୍ତା। ସାଧନ ଦୃଷ୍ଟିରୁ ତାଙ୍କୁ ଅସମର୍ଥ ଓ ଅସହାୟ ହିଁ କହିବା ଉଚିତ। ପଇସା ଦୃଷ୍ଟିରୁ ହାତ ଖାଲି। ମାଗିବାରେ ଏତେ ସଂକୋଚଶୀଳ ଯେ କାହାରିକୁ ତାଙ୍କର ଆବଶ୍ୟକତା ବିଷୟ ଜଣାପଡ଼େ ନାହିଁ। ଭରପୁର ବିଜ୍ଞାପନ ନ କରିବା କାରଣରୁ ଧନୀ ଲୋକଙ୍କ ଉପେକ୍ଷା ଆଦି ଅନେକ ବାଧକ କାରଣ ଥାଇ ମଧ୍ୟ ଧନର ଅଭାବରେ ତାଙ୍କ ଯୋଜନା ଗୁଡ଼ିକ ଅଟକିଲା ନାହିଁ। ଏହାକୁ ତାଙ୍କ ମାର୍ଗଦର୍ଶକଙ୍କ ପ୍ରତ୍ୟକ୍ଷ ଅନୁକମ୍ପା ହିଁ କହିବା ଉଚିତ। କଥା କହିବାରେ ସେ ରହି ରହି କହୁଥିଲେ, କିନ୍ତୁ ଯେବେ ଭାଷଣ ଦେଉଥିଲେ ତ ଜିଭରେ ସରସ୍ୱତୀ ଆସି ବିରାଜମାନ କରୁଥିଲେ। ଲେଖନୀର ଯାଦୁଭରା ସମ୍ପାଦନ ରହୁଥିଲା। ଲେଖନୀ ମତତା ଉତ୍ପନ୍ନ କରୁଥିଲା ଓ ତାଙ୍କ ଭିତରେ ସ୍ଫୁରଣା ଜାଗି ଉଠୁଥିଲା। ତାଙ୍କର ଲେଖା ଯିଏ ପଢ଼ିଲା ପ୍ରଭାବିତ ନ ହୋଇ ରହିପାରିଲା ନାହିଁ। ଏ ଲେଖନୀର ଚମତ୍କାର ଯୋଗୁଁ କୋଟି କୋଟି ଲୋକଙ୍କୁ ତାଙ୍କର ପ୍ରବାହରେ ପ୍ରବାହିତ ହେବା ଓ ଏକା ସାଙ୍ଗରେ ଉଡ଼ିବା ସକାଶେ ବିବଶ କରିଦେଲା। ବୈଜ୍ଞାନିକ ଆଧ୍ୟାତ୍ମବାଦର ନୂତନ ପ୍ରତିପାଦନ ସାରା ସଂସାରରେ ହଲଚଲ ଉତ୍ପନ୍ନ କରିଦେଲା। ସଂଗଠନର କ୍ଷମତା, ରଚନାତ୍ମକ କାର୍ଯ୍ୟକ୍ରମର ଯୋଜନା, ଭାବି ମହାଭାରତର ବ୍ୟୁହ ରଚନା ଯେଉଁ ଦୂରଦର୍ଶିତାର ସହିତ କରାଯାଉଥିଲା ଓ ସଫଳତାର ପ୍ରତିକ୍ରିୟା ତତ୍କାଳ ପରିଲକ୍ଷିତ ହେଉଥିଲା, ତାହା ପଛରେ ଗୁରୁଦେବଙ୍କର ନିଜର ପ୍ରତିଭା ନୁହେଁ, ବରଂ ନିଶ୍ଚିତ ରୂପେ ତାଙ୍କର ମହାନ ମାର୍ଗଦର୍ଶକଙ୍କ ଅନୁଦାନ ହିଁ ମୂଳ କାରଣ ଅଟେ। ଯୁଗ ନିର୍ମାଣ ଅଭିଯାନର ଯାହା କିଛି ବି ସଫଳତା ଦୃଷ୍ଟିଗୋଚର ହୋଇଥାଏ, ତାହାକୁ ତାଙ୍କ ମାର୍ଗଦର୍ଶକଙ୍କ ଅନୁଦାନ ମାନିବାକୁ ହେବ। ଏହି ଅନୁଦାନ ଗୁରୁଦେବ ମୂଲ୍ୟ ଦେଇ ପାଇଥିଲେ। ପାତ୍ରତା ସିଦ୍ଧ କରିବା ଯୋଗୁଁ ମିଳିଥିଲା। ବ୍ରହ୍ମବଚସ, ଆତ୍ମବଳ ଓ ଋଷିତତ୍ତ୍ୱ ତାଙ୍କୁ ଗାୟତ୍ରୀ ମାତାଙ୍କ ଠାରୁ ହିଁ ପ୍ରେମ ଉପହାର ରୂପେ ମିଳିଥିଲା। ସେ ଧନୀ ନଥିଲେ, କିନ୍ତୁ ତାଙ୍କର ଦିବ୍ୟ ସମ୍ପଦର ପାରାବାର ନଥିଲା। ନିଜ ପାଖକୁ ଆସୁଥିବା କୌଣସି ବ୍ୟକ୍ତିକୁ ଖାଲି ହାତରେ ଯିବାକୁ ଦେଉନଥିଲେ। ଯିଏ ବି ପାଖକୁ ଆସିଲା ମା ପରି ଉଦାର
अंतरात्मा प्रथमे तार व्यक्तिगत व्यथा चिंता और कठिनता को बुझिबा पई चेष्टा कला एवं निजर सामर्थ्य अनुसार सहायतार कौन सी कुंठा कले नहीं। कहा ऊपर उपकार करने पई नुहे, चमत्कार देखाई और तद्वारा किसी काम आदाय करिवार कथा केवे स्वप्न सुधा चिंता करि नथिले। कांदी कांदी आसुथिबा लोके हसी हसी फेरुथिले। एही जो भौतिक मानसिक और आत्मिक अनुदान बादल परि निरंतर बसुथिला ताहा आसुथिला केउठु? एही अनुदान वेद मातांकर थिला। ब्रह्म वर्चस्व और ऋषितत्वर समस्त संपद तांकु गायत्री मातांक कोषरु मिलुथिला। हिमालय पिता व्यक्तित्व मार्गदर्शक कृतित्व और गायत्री माता ब्रह्म वर्चस्व प्रदान कले। एही तीनोटी जिनिस से कष्ट सही करी किणिले नहीं, बरं एही उपलब्धिर प्रयोग केवल लोक मंगल पाई करिवार सत्तर सहित स्वीकार करथिले। गुरुदेवଙ୍କ आत्मीयतार विकास ही लक्ष लक्ष व्यक्ति को मजबूत रस्सी रे शक्त करी तांक सहित बांधिदेला। विद्वता प्रतिभा भाषण लेखन संगठन और आंदोलन आदि बहुत छटिया आधार। एही कला अन्य मानक भी भल भाव जना, किंतु सेमाने सघन कुटुंब करिपारंती केउठी? सेमानक कला केवल आकर्षणर केन्द्र होई रही थाए। एही भली व्यक्ति तो काहाकू घनिष्ठ आत्मीयतारे बांधि नेबा और तांको द्वारा साहसपूर्ण कार्य कराई पारिबारे समर्थ होई न थाए। पूज्य गुरुदेव हिमालयर वातावरण रे अंतर्मुखी होई कण कणरे व्याप्त दिव्यता को पढ़िले बुझिले और से तत्वदर्शी स्तर पर्यंत पहुंची गले। कष्ट पीड़ित और अभावग्रस्त को तांकर अनुदान सर्वदा मिलुथिला। कांदुथुबा व्यक्ति को हसाइबारे तांको मजा लागुथिला। एहाकू तांकर सबुठार बड़ विनोद व्यसन कुहा जाई पारे। जहाकू से किछि उच्च को उठिबार देखुथिले सेमानंकर कामना और तृष्णा गुड़ी को तृप्त नुहे समाप्त करि देउथिले और सेमानंको बड़ लकीरु मुक्त करी महानतारे संलग्न करुथिले। जहांको आहुरी उच्चरे थिबार देखुथिले सेमानंको आहुरी उच्च उपहार देउथिले। अहंकार और तृष्णा छाड़िबा बिना ब्रह्म वर्चस्व मिले नहीं। जहाकू सबुठार बेसी आदर करुथिले तार तृष्णा और अहंकार छड़ाई नहीं निज सदृश कराइबार प्रयास करुथिले। एही आधार रे मनुष्य मध्यरे देवतर उदय और धरित्री रे स्वर्गर अवतरणर स्वप्न देखिले। स्वर्गर ज्ञान गंगा को धरापृष्ठ को आनिबार प्रयास रे भगीरथंक परि संघर्ष करि चलिले और गायत्री मातांक दिव्य सत्ता तांको मुक्त हस्तरे सहायता प्रदान करुथिले। स्वर्ग मुक्ति सिद्धि और विभूतिर कामना तांको पई निरर्थक थिला। बारंबार जन्म नेवा मरिबा और निरंतर सर्वत भावे परमात्मा को इशारे रे चलिबा ही तांकर लक्ष्य थिला। जहा तांको दिव्य माता दिव्य पिता और दिव्य गुरु रूपे महान उपलब्धि प्रदान करी अनाथर सनाथ करदेला। अखंड दीप सम्मुख रे पुरस्चरणर श्रृंखला संपन्न कले। जीवन को ज्वलंत दीप शिखा भली अंतरंग और बहिरंग क्षेत्र रे प्रकाश उत्पन्न करिबा पई तिल तिल होई जलिबार प्रक्रिया को व्यवहार रे परिणत करिबा पई तांको एथिरु प्रेरणा मिलिला। से भावना क्षेत्र रे एही निष्ठा को परिपक्व कले। जदि दीप उपकरण सहित से आत्मज्योति को प्रकाशवान कराइबार लक्ष्य सामने रखी चली न थांते तेबे तांकर अखंड ज्योति मध्य केवल आलोक प्रदान करिबा भली तुच्छ प्रयोजन पूर्ण करि पारिथांता। गुरुदेवंकर सबुठारु बड़ दान हेउछि जे से आस्तिकतार गरिमा को निज जीवनर प्रयोगशाला रे यथार्थ सिद्ध कले एवं एहाको भ्रम बा छद्म कहूथबा लोकमानंकर मुह बंद करिदेले। गुरुदेव तांकर लेखा और प्रवचन गुड़िकरे ही नुहे आचरणर भाषारे मध्य एहा कहिले जे जदि देव सानिध्य ईश्वरीय अनुग्रह और आत्मबल अभिष्ट तेबे सर्वप्रथम पदक्षेप दृष्टिकोणर परिष्कार रूप से उठा उचित। निजको मात्र शरीर
ଓ ମନ ଦ୍ୱାରା ନିର୍ମିତ ମାଂସପିଣ୍ଡ ମାନି ବାସନା ତୃଷ୍ଣାର ପେଟ ପ୍ରଯୋଜନର ତୁଚ୍ଛ ପ୍ରୟୋଜନରେ ହିଁ ସଂଲଗ୍ନ ରହିବା ଅନୁଚିତ। ବରଂ କିଛି ଆତ୍ମକଲ୍ୟାଣର ମାନବୀୟ ଗରିମାର ଓ ଜୀବନ ଦେଶର କଥା ମଧ୍ୟ ଚିନ୍ତା କରିବା ଦରକାର ଏବଂ ସେଥି ନିମନ୍ତେ କିଛି ଉପଯୋଗୀ ପ୍ରଯତ୍ନ ବି କରିବା ଆବଶ୍ୟକ। ପୂଜ୍ୟ ଗୁରୁଦେବଙ୍କ ସଂକଳ୍ପ ସହିତ ଗୁରୁଙ୍କ ବଳ ଓ ମହାକାଳଙ୍କ ଆଶ୍ୱାସନ ଥିଲା ଯେ ସେ କାହାର ବି ସହାୟତା ମାଗିବା ବିନା ବିଚାର କ୍ରାନ୍ତିର ବାତାବରଣ ପ୍ରସ୍ତୁତ କରିବେ। ସେ ସବୁକିଛି ବାଜି ଲଗାଇଦେଲେ। କିଛି ଧନପତି ବିତ୍ତୀୟ ସମୂହ ତାଙ୍କର ଶୁଭ ସଂକଳ୍ପକୁ ଶୁଣି ଧନରାଶି ଦେବାର କଥା କହିଲେ, କିନ୍ତୁ ସେ ଅସ୍ୱୀକାର କରିଦେଲେ। ଏହା ତାଙ୍କର ବ୍ରାହ୍ମଣତ୍ୱକୁ ଏକ ଆହ୍ୱାନ ଥିଲା। ଯଦି ଯୁଗ ନିର୍ମାଣ ପରିବାରର ସଦସ୍ୟ ଏହିପରି ଲୋଭ ମୋହରେ ଗ୍ରସ୍ତ, ପେଟ ଓ ପ୍ରଯୋଜନରେ ବ୍ୟସ୍ତ ଏବଂ ବାସନା ତୃଷ୍ଣାର ପଶୁ ଜୀବନଯାପନ କରି ମରିଯାଆନ୍ତି, ତେବେ ଏହା ଗୁରୁଦେବଙ୍କ ପାଇଁ ଲଜ୍ଜାର ବିଷୟ ଏବଂ ଏହି ପରିବାର ପାଇଁ ବି କଳଙ୍କ ହେବ। ହାତୀର ଛୁଆ ଛେଳି ପରି ଦେଖାଗଲେ ଏହା ଦ୍ୱାରା ହାତୀର ଓ ତାର ସେହି ଛୁଆର ବି ଉପହାସ ହୋଇଥାଏ। ପରିବାର ଯଦି ଗଠିତ ହୋଇଯାଇଛି, ତେବେ ତାହାର ସ୍ତର କୁଳପତିଙ୍କ ଅନୁରୂପ ହେବାରେ ହିଁ ସଭା ରହିଛି। ନିଜ ସନ୍ତାନ ପ୍ରତି ପ୍ରତ୍ୟେକ ଅଭିଭାବକଙ୍କର ଏହିପରି ହିଁ ଇଚ୍ଛା ରହିଥାଏ। ଯୁଗ ନିର୍ମାଣ ପରିବାରର ପ୍ରତ୍ୟେକ ସଦସ୍ୟ ଯେପରି ମହାମାନବଙ୍କ ଐତିହାସିକ ଭୂମିକା ନିର୍ବାହ କରିପାରିବେ, ସେଥିପାଇଁ ସେମାନେ ଏହି କାର୍ଯ୍ୟରେ ଲାଗି ରହନ୍ତୁ। ପୂଜ୍ୟ ଗୁରୁଦେବ ନିଜର ତପ ଓ ପୂର୍ଣ୍ଣ ଦେଇ ଆତ୍ମିକ ଲାଳସା ମଧ୍ୟ ପୂରଣ କରୁଥିଲେ, କାରଣ ଏହାଦ୍ୱାରା ଆଗକୁ ଯାଇ ଆମେ ବାଳକମାନେ ସମ୍ଭବତଃ ତାଙ୍କ ଆଦର୍ଶ ଗୁଡ଼ିକୁ ଗ୍ରହଣ କରିବାର ସାହସ କରିବା।